ଏବେ ଆସନ୍ତୁ ଯିବା ଆମ ଘରକୁ ଯିବା ପାଇଁ। ଏ ରାସ୍ତା ଦେଖନ୍ତୁ, ଇଏ ହେଉଛି ଆମ ବଣ, ଆକାଶୀ ବଣ। अभी मजा आएगा ना भिड़ो। ଆସିଗଲା ଘର। ଏବେ ଫାଷ୍ଟ ଏଣ୍ଟ୍ରି କଲୁ ଘର ଭିତରକୁ। ଗେଟ୍ ପଡ଼ିଲା, ସାମ୍ନାକୁ ଦେଖାଉଛି ସିଏ ଫାର୍ମ, ସିଏ ପର କଥା। ଏବେ ଆସ ଯିବା ଘରକୁ ଯିବା। ଆସନ୍ତୁ, ଇଏ ଦେଖନ୍ତୁ, ଇଏ ଆମ ଗୁହାଳ ଘର, ଆମ ଗାଈ ଗୋଟେ ରହୁଛି। ଏଇଟା ଘର ଭିତରକୁ ପ୍ରଥମେ ଏଣ୍ଟ୍ରି କରିଲୁ। ଦେଖନ୍ତୁ ଫ୍ୟାନ୍ ଗୋଟେ ବସିଛି। ପ୍ରଥମେ ପ୍ରଭୁ ଗଣେଶଙ୍କର ଦର୍ଶନ ଟିକେ ନେଇଯିବୁ। रुको जरा सबर करो। ଆଉ ଗୋଟେ ରୁମ୍କୁ ଦେଖିଦେବା। ଦେଖନ୍ତୁ ରୁମ୍ ଭିତରକୁ ପଶିଲେ ଏବେ ରୁମ୍ଟା ଟିକେ ଅଳିଆ ହେଇକି ପଡ଼ିଛି, ତାକୁ ସଜା ଯାଇନି। ସବୁ କିଛି ଲୁଗା ପଡ଼ିଛି। ଉପରକୁ ବୁଲା, ଉପରକୁ ଦେଖନ୍ତୁ ସବୁ ଅଳିଆ ହେଇକି ପଡ଼ିବ। ସିଡ଼ି, ଛାତକୁ ରାସ୍ତା, ଇଏ ଛାଡ଼। ଏବେ ଆସନ୍ତୁ ଦେଖିବା ଟଏଲେଟ୍ ଭିତରକୁ ପଶିବା। ଟଏଲେଟ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଇଏ ଆମର ଟଏଲେଟ୍। ଇଏ ମିରର ଲାଗିଛି। ତାପରେ ଇଏ ସବୁ ମୋର କିଛି ଫେସୱାଶ। ବର୍ତ୍ତମାନ ଟଏଲେଟ୍ରୁ ବାହାରିକି ଟିକେ ବାହାର ପଟ ଦେଖିବା। ଆସନ୍ତୁ, ଦେଖନ୍ତୁ ଇଏ ଡାଇନିଂ ପଡ଼ିଛି କିନ୍ତୁ ଖିଆ ହେଉନି ଏଠି। ଇଏ ହେଉଛି ଆମର ଫ୍ରିଜ୍। ସେପଟେ ଝରକା ଦେଖିପାରୁଛନ୍ତି, ଝରକା କାମ ହୋଇନି, ଏମିତି ପଡ଼ିଛି। ଇଏ ବେସିନ୍। और अभी तो रुको, क्लाइमैक्स अभी बाकी। ତାପରେ ଇଏ ଦେଖନ୍ତୁ ଠାକୁର ଘର, ମହାପ୍ରଭୁ ଶିବ ଇଏ ପୂଜା ପାଉଛନ୍ତି। ଏବେ ଦେଖନ୍ତୁ, ଆସନ୍ତୁ ଟିକେ ବାହାର ପଟେ ବୁଲିଯିବା। ଏ ଦେଖନ୍ତୁ ଇଣ୍ଡକ୍ସନାଲ୍ ଚୁଲା, ଏଠି ଚାହା ଫାହା, କେବଳ ଚାହା ହୁଏ। ଆଉ ସେପଟେ ଗ୍ୟାସ୍ ଦେଖନ୍ତୁ, ଗ୍ୟାସ୍ ଅଛି, ଭାତ ଫାତ ରୋଷେଇ ହୁଏ। ତାପରେ ଦେଖ ସେଇ ଦେଖ ଏଠି ଡାଇନିଂ ଗୋଟେ ପଡ଼ିଛି। ଏଠି ମୁଁ ପଖାଳ ଖାଏ, ମୁଢ଼ି ଖାଏ। ଏଠି ଆଜି ସକାଳୁ ଚିଙ୍ଗୁଡ଼ି ଅଣା ହେଇଥିଲା, ଚିଙ୍ଗୁଡ଼ି ଅଛି। ଦେଖନ୍ତୁ ସଣ୍ଡେ ନା, ସେଥିପାଇଁ କିଛି ତ ସ୍ପେଶାଲ। ଦେଖ ରୋଷେଇ ହେଉଛି ଏପଟେ। ଏପଟେ ଆମର ନିଖିଲ ବେଟା କ'ଣ କରୁଛି। ତାପରେ ଏବେ ଆସନ୍ତୁ ମୋ ରୁମ୍କୁ ଯିବା ବୁଲିବା ପାଇଁ। ଫାଷ୍ଟ ଏଣ୍ଟ୍ରି କଲୁ। ଦେଖନ୍ତୁ ଏଇଟା ହେଉଛି ମୋ ବେଡ଼ରୁମ୍। ଏଠି ସୋଫାଟେ ପଡ଼ିଛି, ବେଳେବେଳେ ତା ଉପରେ ବି ଶୁଏ। ଦେଖନ୍ତୁ ଦେଖନ୍ତୁ ଇଏ ହେଉଛି କିଛି ଆମର ଇନଡୋର୍ ଫୁଲ। ଦେଖନ୍ତୁ ଇଏ ବଡ଼ ଗୋଟେ ସ୍ପିକର ବସିଛି। ଇନଡୋର୍ ଗଛ। ଇଏ ବି ଦେଖନ୍ତୁ, ଇଏ ଅରିଜିନାଲ ଇନଡୋର୍ ଗଛ। ଇଏ ହେଉଛି ଡ୍ରେସିଂ ଟେବୁଲ୍। ଗୋଟେ ଗଛ ଦେଖିବ, ଦେଖନ୍ତୁ ଇଏ କଟନ୍ ଗଛ, କେତେ ମାନେ ସୁନ୍ଦର ଲାଗୁଛି। ତାପରେ ଏବେ ଆସନ୍ତୁ ଆମେ ଦେଖିବା ଟିକେ ବାହାର ପଟେ ବୁଲିବା। ଇଏ ଦେଖନ୍ତୁ ଆମର ସେଲ ମଟର ବସିଛି। ଦେଖନ୍ତୁ ମଟର ବସିଛି। ସେପଟେ ଦେଖନ୍ତୁ ପଣସ ଗଛ, କେମିତି ଦେଖ ପଣସ ଧରିଛି। ଅବିକା ଆସନ୍ତୁ ବୁଲିଯିବା, ବାଡ଼ି ଆଡ଼କୁ ଯିବା ବୁଲିବା ପାଇଁ। ଦେଖନ୍ତୁ ଦେଶୀ କୁକୁଡ଼ା, ତାପରେ ତାଙ୍କ ପାଇଁ ଘର କେମିତି। ଦେଖନ୍ତୁ ତାପରେ ବାଡ଼ି ଭିତରକୁ ଏବେ ଏଣ୍ଟ୍ରି କରିବା। ପ୍ରଥମେ ଦେଖିବା ଅମୃତଭଣ୍ଡା କେମିତି ହେଇଛି। ଦେଖନ୍ତୁ ଅମୃତଭଣ୍ଡା, ଲିଚୁ ଗଛରେ ଇଏ ଲିଚୁ ଗଛ ଦେଖନ୍ତୁ। ଆମ୍ବ ଗଛ ଦେଖନ୍ତୁ, ଆମ୍ବ କେମିତି କଷି ହେଇଛି, ପୁଣି ବଉଳ ବି ହେଇଛି। ତାପରେ ଏବେ ଦେଖିବା ପିଜୁଳି, ଦେଖିବା ପିଜୁଳି ଗଛରେ ଦେଖନ୍ତୁ କେମିତି ପିଜୁଳି ହେଇଛି। ଦେଖନ୍ତୁ
ତାପରେ ଦେଖନ୍ତୁ ସେପଟେ ଅତା ଗଛ ଲଗାହେଇଛି, ତାପରେ ମିଲ୍କ ଫ୍ରୁଟ୍ସ, କୋକୋ ଗଛ ଦେଖନ୍ତୁ, ତାପରେ ଲିଚୁ ପରେ ଇଏ ହେଉଛି ଆମର ପୋଲଟ୍ରି ଫାର୍ମ। ତାପରେ ଦେଖନ୍ତୁ ଶଙ୍କର ଜାତୀୟ ଘାସ ଗାଈ ଖାଇବା ପାଇଁ ଲଗାହେଇଛି। ଦେଖନ୍ତୁ ଏପଟେ ଦେଖନ୍ତୁ ପାମିଲିନି କେମିତି ଲଗାହେଇଛି, ପାମିଲିନି ଗଛ। तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।